ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଟପିକ ବିଷୟରେ ଡିସ୍କସନ କରିବା। ତାହା ହେଲା ପିସିଓଏସ୍ ଅର୍ ପଲିସିଷ୍ଟିକ ଓଭାରିଆନ ସିଣ୍ଡ୍ରୋମ। ତେବେ ପଲିସିଷ୍ଟିକ ଓଭାରିଆନ ସିଣ୍ଡ୍ରୋମ ଶବ୍ଦଟି ତ୍ରୁଟିପୂର୍ଣ୍ଣ ଅଟେ, କାରଣ ଏହି ରୋଗରେ ପୀଡ଼ିତ ଅନେକ ମହିଳାଙ୍କର ଓଭାରିରେ କୌଣସି ଭିଜିବଲ ସିଷ୍ଟ କିମ୍ବା ଫଲିକଲ୍ସ ନଥାଏ। ତେଣୁ 2026 ମସିହା ଠାରୁ ଆମେ ଏହାକୁ ପିଏମ୍ଓଏସ୍ କହିବା, ଯାହାକି ପଲି ଏଣ୍ଡୋକ୍ରାଇନ୍ ମେଟାବଲିକ ଓଭାରିଆନ ସିଣ୍ଡ୍ରୋମ ନାଁରେ ଆଦୃତ। ତେବେ ପିସିଓଏସ୍, ପଲିସିଷ୍ଟିକ ଓଭାରିଆନ ସିଣ୍ଡ୍ରୋମ ହେଉଛି ଯୁବ ମହିଳାଙ୍କ ମଧ୍ୟରେ ସବୁଠାରୁ କମନ ହର୍ମୋନାଲ ସମସ୍ୟା। ପିସିଓଏସ୍ କିମ୍ବା ପିଏମ୍ଓଏସ୍ ହେଉଛି ବନ୍ଧ୍ୟା ଦୋଷର ସବୁଠାରୁ ସାଧାରଣ କାରଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅନୁଯାୟୀ ପିସିଓଏସ୍ 6ରୁ 13 ପ୍ରତିଶତରୁ ଅଧିକ କିଶୋର ବୟସ୍କ ମହିଳାଙ୍କୁ ପ୍ରଭାବିତ କରେ। ଯେତେବେଳେ ଜଣେ ମହିଳାଙ୍କର ଏହି ତିନୋଟି ସିମ୍ପଟମ୍ସ ମଧ୍ୟରୁ ଅତି କମରେ ଦୁଇଟି ଥାଏ, ସେତେବେଳେ ପିସିଓଏସ୍ ଅଛି ବୋଲି ଆମେ ନିର୍ଣ୍ଣୟ କରିପାରିବା। ପ୍ରଥମେ ହେଲା ଆପଣଙ୍କର ଅନିୟମିତ ଋତୁସ୍ରାବ। ସେକେଣ୍ଡରେ ଆସିବ ବ୍ଲଡ ଟେଷ୍ଟରେ ଅଧିକ ଟେଷ୍ଟୋଷ୍ଟେରନ୍ କିମ୍ବା ଆଣ୍ଡ୍ରୋଜେନ୍ ଏବଂ ଆଣ୍ଟି ମୁଲେରିଆନ ହରମୋନ ରହିବ। ଥାର୍ଡରେ ଆପଣଙ୍କର ହେବ ଅଲ୍ଟ୍ରାସାଉଣ୍ଡରେ ଆଣ୍ଟ୍ରାଲ ଓଭାରିଆନ ଫଲିକଲ୍ସ ପରିମାଣ ଅତ୍ୟଧିକ ରହିବ। ତେଣୁ ଏଇ ତିନିଟା ପଏଣ୍ଟ ମଧ୍ୟରୁ ଯେକୌଣସି ଦୁଇଟି ଯଦି ଅଛି, ତାହେଲେ ପିସିଓଏସ୍ ଡାୟଗ୍ନୋସିସ୍ କନଫର୍ମେସନ ହେବ। ତେବେ ପିସିଓଏସ୍ ସହିତ ଜଡ଼ିତ ଅନ୍ୟ ଲକ୍ଷଣ ଗୁଡ଼ିକ ହେଉଛି ଅତ୍ୟଧିକ ମାସିକ ଋତୁସ୍ରାବ, ବ୍ରଣ, ଗର୍ଭଧାରଣ କରିବାରେ ଅସୁବିଧା, ଚର୍ମରେ କଳା ଦାଗ ରହିବା ଏବଂ ଅତ୍ୟଧିକ ମୁଖ କେଶ, ଯାହାକୁ କି ଆମେ ହିର୍ସୁଟିଜମ କହୁ। ପିସିଓଏସ୍ ର ସଠିକ କାରଣ ଏପର୍ଯ୍ୟନ୍ତ ଜଣା ନାହିଁ। ତେବେ ଏଥିରେ ଏକ ସ୍ପଷ୍ଟ ଜେନେଟିକ ଲିଙ୍କ ରହୁଛି, କିନ୍ତୁ ପରିବେଶଗତ କାରଣର ମଧ୍ୟ ଯୋଗଦାନ ରହୁଥିବା ବିଶ୍ୱାସ କରାଯାଏ। ପିସିଓଏସ୍ 5ରୁ 18% ମହିଳାଙ୍କ ମଧ୍ୟରେ ଦେଖାଦିଏ। ଏହି ପ୍ରୋବ୍ଲେମ ଇନ୍ସୁଲିନ ପ୍ରତିରୋଧ ସହିତ ଜଡ଼ିତ, ଯାହା ଓବେସିଟି ଦ୍ୱାରା ଆହୁରି ଖରାପ ଦିଗରେ ଗତି କରେ। ତେଣୁ ପିସିଓଏସ୍ ଥିଲେ ଇନ୍ସୁଲିନ ରେଜିଷ୍ଟାନ୍ସ, ଟାଇପ୍ 2 ଡାଇବେଟିସ୍ ଆଉ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ହେବାର ରିସ୍କ ବଢିଥାଏ। ତେବେ ଏହାର ମ୍ୟାନେଜମେଣ୍ଟରେ ଦୀର୍ଘକାଳୀନ ରିସ୍କ ମ୍ୟାନେଜମେଣ୍ଟ ଉପରେ ଧ୍ୟାନ ଦିଆଯାଏ। ଏକ ସୁସ୍ଥ ଜୀବନଶୈଳୀ ଏବଂ ଓଜନ ନିୟନ୍ତ୍ରଣ ରେକମେଣ୍ଡ କରାଯାଏ। ତେବେ ଏଲୋପାଥିରେ ଗୁଡାଏ ମେଡିସିନ୍ସ ଅଛି, ତା ଭିତରୁ ଆମେ କେତୋଟି ଡିସ୍କସନ କରିବା। ତେବେ ହର୍ମୋନାଲ ଗର୍ଭ ନିରୋଧକ ଦିଆଯାଏ, ଯାହାକି ଋତୁଚକ୍ରକୁ ନିୟନ୍ତ୍ରଣ କରିବାରେ, ବ୍ରଣ ଏବଂ ଅତ୍ୟଧିକ କେଶ ବୃଦ୍ଧିରେ ହ୍ରାସ କରିବାରେ ସାହାଯ୍ୟ କରିପାରେ। ମେଟଫର୍ମିନ, ଯାହାକି ଏକ ସାଧାରଣ ଡାଇବେଟିସ୍ ପ୍ରତିରୋଧୀ ଔଷଧ, ଯାହାକି ଇନ୍ସୁଲିନ ସେନ୍ସିଟିଭିଟି ବଢାଇବାରେ ସାହାଯ୍ୟ କରିପାରେ। ଫର୍ଟିଲିଟି ବଢାଇବା ପାଇଁ ମଧ୍ୟ ମେଡିସିନ୍ସ ଅଛି ଏବଂ ଓଭୁଲେସନ ଇଣ୍ଡ୍ୟୁସ କରିବା ପାଇଁ ମେଡିସିନ୍ସ ଏଲୋପାଥିରେ ଉପଲବ୍ଧ, ଯାହାକୁ କି ଆମେ ଲେଟ୍ରୋଜୋଲ କହୁ। ତେବେ ଲେଟ୍ରୋଜୋଲ ପ୍ରେସକ୍ରାଇବ କରାଯାଏ। ପିଏମଓଏସ୍ ଓ ପିସିଓଏସ୍ ର ସାଧାରଣ ଲକ୍ଷଣ ଗୁଡ଼ିକ ହେଉଛି, ପ୍ରଥମେ ଆସିବ ଆପଣଙ୍କର ଅନିୟମିତ ଋତୁସ୍ରାବ। ଋତୁସ୍ରାବ ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ, ଯାହାକୁ କି ଆମେ ଆମେନୋରିଆ କହୁ, କିମ୍ବା କମ ଥର ହୋଇପାରେ। ଯେତେବେଳେ ଏହା ହୁଏ, ସେତେବେଳେ ଋତୁସ୍ରାବ ବହୁତ ଅଧିକ ମଧ୍ୟ ହୋଇଥାଏ, ତାହାକୁ ଆମେ ମେନୋରାଜିଆ କହୁ ଏବଂ ବେଳେ ବେଳେ ସିମ୍ପଲି ସ୍ପଟିଂ ହୋଇ ବନ୍ଦ ହେଇଯିବ। ଓଭୁଲେସନ ବିନା ମଧ୍ୟ ଋତୁସ୍ରାବ ହୋଇପାରେ, ଯାହାକୁ କି ଆମେ ଆନ୍ ଓଭୁଲେସନ କହୁ। ତେବେ ପିସିଓଏସ୍ ଥିବା ମହିଳା ଯେଉଁମାନଙ୍କର ନିୟମିତ ଋତୁସ୍ରାବ ଅଛି, ତାଙ୍କ ଭିତରୁ 40% ମହିଳାଙ୍କର ଓଭୁଲେସନ ବିନା ଋତୁସ୍ରାବ ହୁଏ। ସେଥିପାଇଁ ପିସିଓଏସ୍ ହେଉଛି ମହିଳାଙ୍କ ଠାରେ ବନ୍ଧ୍ୟା ଦୋଷର ଏକ ପ୍ରମୁଖ କାରଣ। ତେବେ ପିସିଓଏସ୍ ଥିବା ପ୍ରାୟ 60% ମହିଳାଙ୍କ ଠାରେ ହିର୍ସୁଟିଜମ ଦେଖାଦିଏ। ହିର୍ସୁଟିଜମରେ ମୁହଁର ଥୋମଣି, ଉପର ଓଠ, ଗାଲ, ଛାତି, ଜଙ୍ଘ ଏବଂ ପେଟରେ ଅତ୍ୟଧିକ ଲୋମ କିମ୍ବା ବାଳ ଉଠିଥାଏ। ସିଷ୍ଟିକ ଆକ୍ନେ କିମ୍ବା ବ୍ରଣ ସାଧାରଣତଃ ଗୁରୁତର ହୋଇଥାଏ। ବିଭିନ୍ନ ଚିକିତ୍ସା କରିବା ସତ୍ତ୍ୱେ କିଶୋରାବସ୍ଥା ପରେ ମଧ୍ୟ ଭଲ ହୋଇନଥାଏ। ମୁଣ୍ଡର ଉପରି ଭାଗରେ କିମ୍ବା କ୍ରାଉନ ପୋର୍ସନରୁ ହେୟାର ଫଲ୍ ହୁଏ, ହେୟାର ଥିନିଂ ହୁଏ ଏବଂ ଚନ୍ଦାପଣ ଆସେ। ଚର୍ମ ସମସ୍ୟା ଯେପରିକି ତେଲିଆ ଚର୍ମ କିମ୍ବା ଏପରି ଅବସ୍ଥା ଉପୁଜେ, ଯେଉଁଠାରେ ଚର୍ମରେ କଳା ଘନ ପ୍ୟାଚ୍ ସୃଷ୍ଟି ହୋଇପାରେ, ଯାହାକୁ କି ଆମେ ଇଂରାଜୀରେ ଆକାନ୍ଥୋସିସ୍ ନିଗ୍ରିକାନ୍ସ କହୁ। ତେବେ ହୋମିଓପାଥିରେ ପିସିଓଏସ୍ ଏବଂ ପିଏମଓଏସ୍ ର ସମ୍ପୂର୍ଣ୍ଣ ଭାବରେ ଭଲ ହୋଇପାରିଲା ଭଳିଆ ଚିକିତ୍ସା ଏବଂ ମେଡିସିନ୍ସ ଅଛି। ତେବେ ଯଦି ପିରିୟଡ ହେଉନି ଆଉ ଇରେଗୁଲାର ଅଛି, ଆମେନୋରିଆ ଅଛି, ତାହେଲେ ପଲସାଟିଲା, ଆକୋନାଇଟ୍, ଗୋସିପିୟମ, ଆବ୍ରୋମା ଅଗଷ୍ଟା, ଜନସିଆ ଅଶୋକା ଇତ୍ୟାଦି ଆମେ କନସିଡର କରିପାରିବା। ଯଦି ସିଷ୍ଟ ଅଛି, ତାହେଲେ ଆପିସ୍ ମେଲିଫିକା, କାଲକାରିଆ କାର୍ବ, କୋନିୟମ ମ୍ୟାକ୍, ସାଇଲିସିଆ। ଥୁଜା ଇତ୍ୟାଦି କନସିଡର କରିପାରିବା। ଯଦି ପିରିୟଡ ସମୟରେ ପେନ୍ ହେଉଛି, ଡିସମେନୋରିଆ ଅଛି, ତାହେଲେ ସିମିସିଫ୍ୟୁଗା ରେସମୋସା, ଭାଇବର୍ନମ୍ ଓପ୍ୟୁଲସ୍, ଜାନ୍ଥୋଜାଇଲମ୍ ଇତ୍ୟାଦି ଆମେ କନସିଡର କରିପାରିବା। ଯଦି ଇନଫର୍ଟିଲିଟି ଅଛି, ଓଭୁଲେସନ ହଉନି, ତାହେଲେ ସାବାଲସେର କିମ୍ବା ଉଫୋରିନମ୍ ମଧ୍ୟ ଆମେ କନସିଡର କରିପାରିବା। ତେବେ ଏଇଟା ହଉଛି ଆପଣଙ୍କର ପିସିଓଏସ୍। ଆଶା କରୁଛି ଆପଣ ଏଇ ଭିଡିଓରୁ କିଛି ଇନଫର୍ମେସନ ଜାଣିଥିବେ। ଯଦି ଏଇ ଭିଡିଓ ଆପଣଙ୍କୁ ଭଲ ଲାଗିଲା, ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।